ରୋଷେଇ କଲାବେଳେ ରୋଷେଇ ଘର ଝରକାରୁ ଜହ୍ନକୁ ଦେଖିଲି। ଜହ୍ନଟା ଆଜି ପୁରା ଫିକା ଫିକା ଲାଗୁଛି। ଆସି ସ୍ୱାମୀଙ୍କୁ କହିଲି। ତାପରେ ବନେଇଥିବା ରୁଟି ଆଉ ଭଜାକୁ ଖାଇକି ଶୋଇପଡ଼ିଲି। ସକାଳୁ ଉଠିକି କାମ ସବୁ ସାରି ବାସି ରୁଟିକୁ ଚାହାରେ ବୁଡ଼େଇ ଖାଇଲି। ତାପରେ ରୋଷେଇ କରିଥିଲି ଗୋଟେ କୁରୁକୁରି ଖାଇ। ଅଧା ଖାଇକି କୁରୁକୁରି ଆଜ୍ଞା ମୁଁ ରଖିଦେଇଛି, କାହିଁକିନା ସ୍ୱାମୀ ସବୁବେଳେ କହୁଛନ୍ତି ତୁ ବହୁତ କୁରୁକୁରି ଖାଉଛୁ ବୋଲି। ଦେଖନ୍ତୁ ମୁଁ ଅଧା କୁରୁକୁରି ଖାଇଛି, ଅଧାକୁ କ୍ଲିପ୍ ଲଗେଇକି ରଖିଦେଉଛି, ତାକି ମୁଁ କାଲି ଖାଇବି ଏଇ କୁରୁକୁରିଟାକୁ। ଅନଉ ଅନଉ ଆଜ୍ଞା ଖରାବେଳ ହେଲା। ତାପରେ ଲଞ୍ଚରେ ଭାତ ଡାଲମା ଆଉ ମୂଳା ଭଜା ବନିଥିଲା। ଖାଇସାରିକି ଟିକେ ବାଦାମ ଭାଜିଲି, ତାକୁ ଥଣ୍ଡା ହେବାକୁ ଛାଡ଼ିଦେଇ ଶୋଇପଡ଼ିଲି। ଉଠିକି ଆଜ୍ଞା ପୁଣି ଖାଇଲି, ପୁରୀରୁ ଆଣିଥିବା ଫେଣିକୁ ପୁଣି ଖାଇଲି। ଖାଇ ଖାଇବା ସବୁ ସରିଗଲାଣି। ଆମର ଗୋଟିଏ ହିଁ ଫେଣି ଅଛି, କାହିଁକିନା ମୁଁ ଟିକେ ମିଠା ପ୍ରିୟ ତ।